ଜୀବନରେ କେବେ ଏମିତି ସମୟ ଆସିଛି କି ଯେତେ ଚେଷ୍ଟା କଲେ ମଧ୍ୟ କିଛି ଠିକ୍ ହେଉନାହିଁ? ମନରେ ଅନେକ ଚିନ୍ତା, ଦୁଃଖ ଓ ପ୍ରଶ୍ନ, କିନ୍ତୁ ଉତ୍ତର ମିଳୁନାହିଁ। ତେବେ ଆଜି ଶୁଣନ୍ତୁ ଶ୍ରୀକୃଷ୍ଣଙ୍କ ଏହି 15ଟି ଅମୂଲ୍ୟ କଥା, ଯାହା ଆପଣଙ୍କ ଜୀବନ, କର୍ମ ଓ ଧୈର୍ଯ୍ୟକୁ ଏକ ନୂଆ ଦୃଷ୍ଟିରେ ଦେଖିବାକୁ ପ୍ରେରଣା ଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଶେଷ କଥାଟି ହୁଏତ ଆଜି ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଦେଇପାରେ। ହେ ମନୁଷ୍ୟ, ଚିନ୍ତା କରନି। ଯେତେବେଳେ ତୁମ ମନ ସତ୍ୟ ଓ ତୁମ କର୍ମ ନିଷ୍ଠାବାନ, ସେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖ। ଜୀବନରେ ଯାହା ହରାଇଛ, ତାହା ପାଇଁ ଦୁଃଖ କରନି। ହୁଏତ ଶ୍ରୀକୃଷ୍ଣ ତୁମ ପାଇଁ ତାଠାରୁ ଭଲ କିଛି ରଖିଛନ୍ତି। ଫଳ କେବେ ମିଳିବ ଭାବି ଚିନ୍ତା କରନି। ନିଜ କର୍ମକୁ ସଚ୍ଚୋଟ ଭାବରେ କର। ସମୟ ଆସିଲେ ଫଳ ନିଶ୍ଚିତ ମିଳିବ। ଯେଉଁ ମନ ଶ୍ରୀକୃଷ୍ଣଙ୍କ ଉପରେ ଭରସା କରେ, ସେହି ମନ କଠିନ ସମୟରେ ମଧ୍ୟ ଆଶା ହରାଏ ନାହିଁ। ଲୋକେ ତୁମକୁ ବୁଝନ୍ତୁ କି ନ ବୁଝନ୍ତୁ, ତୁମେ ନିଜ କର୍ମରୁ ପଛକୁ ହଟନି। ଶ୍ରୀକୃଷ୍ଣ ସବୁ ଦେଖୁଛନ୍ତି। ଯେତେବେଳେ ଜୀବନର ରାସ୍ତା ଅନ୍ଧାର ଲାଗେ, ସେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ହିଁ ତୁମର ଆଲୋକ ହୋଇପାରେ। ଅତୀତକୁ ବଦଳାଇ ପାରିବ ନାହିଁ, ଭବିଷ୍ୟତକୁ ଜାଣିପାରିବ ନାହିଁ, ତେଣୁ ଆଜିର କର୍ମକୁ ଭଲ କର। ଏହି ହେଉଛି ଜୀବନର ସତ୍ୟ। ଯିଏ ତୁମକୁ ଛାଡ଼ି ଚାଲିଗଲା, ତାକୁ ଧରି ରଖିବାକୁ ଚେଷ୍ଟା କରନି। କିଛି ଲୋକ ଜୀବନରେ ରହିବା ପାଇଁ ନୁହେଁ, କିଛି ଶିଖାଇବା ପାଇଁ ଆସନ୍ତି। ମନକୁ ଶାନ୍ତ ରଖ। ପରିସ୍ଥିତି ଯେତେ ବଡ଼ ହେଉ, ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ତୁମକୁ ସଠିକ୍ ରାସ୍ତା ଦେଖାଇପାରେ। ତୁମର ଦୁଃଖକୁ ନେଇ ନିରାଶ ହୁଅନି। ଜୀବନର ପ୍ରତ୍ୟେକ କଷ୍ଟ ତୁମକୁ ଆହୁରି ଶକ୍ତ ହେବାର ସୁଯୋଗ ଦେଇଥାଏ। ଅନ୍ୟର ଜୀବନ ସହିତ ନିଜ ଜୀବନକୁ ତୁଳନା କରନି। ଶ୍ରୀକୃଷ୍ଣ ପ୍ରତ୍ୟେକ ମଣିଷ ପାଇଁ ଅଲଗା ରାସ୍ତା ରଖିଛନ୍ତି। ସଫଳତା ମିଳିଲେ ଅହଙ୍କାର କରନି, ବିଫଳତା ଆସିଲେ ନିଜକୁ ଛୋଟ ଭାବନି। ଦୁହେଁ ସମୟରେ ମନକୁ ସମାନ ରଖିବା ହିଁ ବଡ଼ ଶିକ୍ଷା। ଯେଉଁଠାରେ ତୁମର ମନ ଶାନ୍ତି ପାଏ, ସେହି ରାସ୍ତାକୁ ଅନୁସରଣ କର। ସମସ୍ତଙ୍କୁ ଖୁସି କରିବାକୁ ଯାଇ ନିଜ ମନର ଶାନ୍ତି ହରାଇବା ଠିକ୍ ନୁହେଁ। କେବେ କେବେ ଶ୍ରୀକୃଷ୍ଣ ଆମ ଇଚ୍ଛା ପୂରଣ କରନ୍ତି ନାହିଁ, କାରଣ ଆମେ ଯାହା ଚାହୁଁଛୁ, ତାଠାରୁ ଭଲ କିଛି ଆମ ପାଇଁ ଅପେକ୍ଷା କରୁଥାଏ। ଶେଷରେ ମନେ ରଖ, ତୁମେ ଏକା ନୁହଁ। ଯେତେବେଳେ ମନ ସତ୍ୟ, କର୍ମ ଭଲ ଏବଂ ବିଶ୍ୱାସ ଦୃଢ଼, ସେତେବେଳେ ଶ୍ରୀକୃଷ୍ଣଙ୍କ ନାମ ତୁମ ମନକୁ ଶକ୍ତି ଦେଇପାରେ। ତେବେ ଆଜିର ଏହି 15ଟି କୃଷ୍ଣଙ୍କ କଥା ମଧ୍ୟରୁ କେଉଁ କଥାଟି ଆପଣଙ୍କ ମନକୁ ସବୁଠାରୁ ଅଧିକ ଛୁଇଁଲା, ତାହା କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ମନେ ରଖନ୍ତୁ, ପରିସ୍ଥିତି ଯେତେ କଠିନ ହେଉ, ଆଶା ଓ ଭଲ କର୍ମର ରାସ୍ତା ଛାଡ଼ନ୍ତୁ ନାହିଁ। ଯଦି ଏହି ଭିଡ଼ିଓ ଆପଣଙ୍କ ମନକୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଆହୁରି ଭଲ କୃଷ୍ଣ କୋଟେସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀକୃଷ୍ଣ ଆପଣଙ୍କ ଜୀବନରେ ଶାନ୍ତି, ସାହସ ଓ ସକାରାତ୍ମକତା ଆଣନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।